ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ତିରିଶ ହଜାର ଟଙ୍କା ପାଇଁ ସ୍ୱାମୀ ଥାଇ ବିଧବା ହେଲେ ଏକୋଇଶ ମହିଳା ମାତ୍ର ତିରିଶ ହଜାର ଟଙ୍କା ପାଇବା ପାଇଁ ସ୍ୱାମୀ ଥାଇ ଏକୋଇଶ ମହିଳାଙ୍କୁ ବିଧବା ସଜାଇ ଦେଲେ ବାବୁ କଥାଟା ପଢ଼ିସାରିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ ହେଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଉତ୍ତରପ୍ରଦେଶ ସରକାରଙ୍କର ରାଷ୍ଟ୍ରୀୟ ପରିବାର ଲାଭ ଯୋଜନାରେ ଏଭଳି ଦୁର୍ନୀତି କରାଯାଇ ହଡ଼ପ କରାଯାଇଛି ଉତ୍ତରପ୍ରଦେଶ ସରକାର ରାଜ୍ୟରେ ରାଷ୍ଟ୍ରୀୟ ପରିବାର ଲାଭ ଯୋଜନା ଆରମ୍ଭ କରିଛନ୍ତି ଏହି ଯୋଜନା ଅନୁସାରେ ଯଦି ଗରିବ ସୀମାରେଖା ତଳେ ରହୁଥିବା ପରିବାର ରୋଜଗାରିଆ ମୁଖିଆଙ୍କ ଷାଠିଏ ବର୍ଷ ପୂର୍ବରୁ ହଠାତ୍ ମୃତ୍ୟୁ ହୋଇଯାଏ ତେବେ ପରିବାରକୁ ତିରିଶ ହଜାର ଟଙ୍କା ମିଳିବାର ନିୟମ ରହିଛି ଆଉ ରାଜ୍ୟର ଦଲାଲ ଓ ଭ୍ରଷ୍ଟ ସରକାରୀ ବାବୁମାନେ ଗରିବ ଲୋକଙ୍କର ଏହି ଟଙ୍କା ହଡ଼ପ କରିଛନ୍ତି ରାଜ୍ୟର ଚିତ୍ରକୂଟ ବଳରାମପୁର ଗୋରଖପୁର କାନପୁର ଆଦି ସ୍ଥାନରୁ ଭ୍ରଷ୍ଟାଚାର ନେଇ ପୂର୍ବରୁ ଅଭିଯୋଗ ଆଇଛି ଏଥିରେ ବିଭାଗୀୟ ଅଧିକାରୀ ନିଲମ୍ବତ ମଧ୍ୟ ହୋଇଛନ୍ତି ହେଲେ ଲକ୍ଷ୍ନୌର ଦୁଇଟି ଅଞ୍ଚଳରେ ସବୁଠାରୁ ଚାଞ୍ଚଲ୍ୟକର ତଥ୍ୟ ହୋଇଛି ଏଠାରେ ଏକୋଇଶ ମହିଳାଙ୍କର ସ୍ୱାମୀ ଥାଇ ବି ସେମାନଙ୍କୁ ବିଧବା ଦର୍ଶାଇ ତାଙ୍କ ଖାତାରୁ ତିରିଶ ହଜାର ଟଙ୍କା ପଠାଯାଇଛି ତେବେ ମହିଳାମାନଙ୍କୁ ମାତ୍ର ଦଶରୁ ପନ୍ଦର ହଜାର ଟଙ୍କା ନେଇ ଆଉ ଅଧିକ ଟଙ୍କା ଖାଇଯାଇଛନ୍ତି ବାବୁ ଆଉ ଦଲାଲମାନେ ଲକ୍ଷ୍ନୌର ସରୋଜିନୀନଗର ବନ୍ଥରା ଓ ଚନ୍ଦୁଆଲା ଗାଁର ପଞ୍ଚାଅଶୀ ମହିଳା ଏହି ଯୋଜନାରେ ଲାଭ ନେଇଛନ୍ତି ସେମାନଙ୍କ ମଧ୍ୟରୁ ଏକୋଇଶ ମହିଳା ସ୍ୱାମୀ ଥାଇ ଟଙ୍କା ପାଇଛନ୍ତି ଯୋଜନା କରାଇ ଦେଇଥିବା ବାବୁ ଓ ଦଲାଲମାନେ ମଧ୍ୟ ମହିଳାମାନଙ୍କୁ କିଛି ଟଙ୍କା ଦେଇ ବାକି ଟଙ୍କା ହଡ଼ପ କରିଛନ୍ତି ତେବେ ଏହି ଘଟଣାର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମାଜ କଲ୍ୟାଣର ସଚିବ ରବୀନ୍ଦ୍ର ନାୟକ କହିଛନ୍ତି ଏଠି ଗୋଟିଏ କଥା ଉଠୁଛି ସରକାରଙ୍କ ଉପରେ ଆଉ ଆଉ ଗୋଟେ କଥା ଉଠୁଛି ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀ ଥାଇ ରାଜି ହୋଇଗଲେ ଆମେ ପଇସା ନେବା ପାଇଁ ଆମ ସ୍ୱାମୀକୁ ଆମେ ମାରିଦେବୁ ଆମେ ପଇସା ନେବୁ ନିଶ୍ଚିତ ଭାବରେ ଦୁଇ ଜଣଙ୍କ ଉପରେ ପ୍ରଶ୍ନ ଉଠୁଛି ତ ଆପଣ କାହାକୁ ଅଧିକା ସପୋର୍ଟ କରୁଛନ୍ତି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ରହୁଛି ନମସ୍କାର